କବି ରମାକାନ୍ତ ରଥ 1992 ମସିହାରେ ତାଙ୍କର ଗୋଟେ କବିତା ସଂକଳନ ଶ୍ରୀରାଧା ପାଇଁ ତାଙ୍କୁ ସରସ୍ୱତୀ ସମ୍ମାନରେ ଭୂଷିତ କରାଯାଇଥିଲା। କବି କୁହନ୍ତି, ପୌରାଣିକ ଚରିତ୍ର ଶ୍ରୀରାଧା ସହିତ ତାଙ୍କର ଏ କବିତା ସଂକଳନର କୌଣସି ସାମଞ୍ଜସ୍ୟ ନାହିଁ, ବରଂ ଏହାର ପ୍ରତିଟି କବିତା ନିତିଦିନିଆ ଜୀବନରୁ ସେ ଉଦ୍ଧାର କରିଛନ୍ତି। ସେଇ ଶ୍ରୀରାଧା ସଂକଳନର ଗୋଟେ କବିତା ମୁଁ ଏଠାରେ ପଢ଼ୁଛି। ଯେତେବେଳେ ସେ କହିଲେ, ମୋର ସୌନ୍ଦର୍ଯ୍ୟର ପଟାନ୍ତର ନାହିଁ, ପ୍ରାଣ ଥିଲା ଯାଏ ସେ ଭଲ ପାଇବେ ନାହିଁ ଆଉ କାହାରିକୁ, ଜାଣିଥିଲି ସବୁ କଥା ମିଛ ବୋଲି। କିନ୍ତୁ ଶୁଣିଗଲି ଯେପରି ମୁଁ ସତ ମଣୁଥିଲି ଯାହା ଯାହା କହୁଥିଲେ ପ୍ରତ୍ୟେକ କଥାକୁ। ସେ ପର୍ଯ୍ୟନ୍ତ ତାଙ୍କୁ ଜଣା ନଥିଲା କିପରି କଥା କହି ହୁଏ କିଛି ନ କହି କାହାକୁ। କ୍ଷଣକ ପାଇଁ ମୁଁ ଅନୁଭବ କରିଥିଲି, ତାରାମାନେ ଝିଲମିଲ କରୁଥିଲେ ମୋର ଛାତି ତଳେ। କୁଳୁକୁଳୁ ହୋଇ ପ୍ରତ୍ୟେକ ଅତଳ ତଳ ଶିରା ପ୍ରଶିରାର ବାଷ୍ପରତ ବାଲି ଓ କାଦୁଅ ଉପରେ ରକ୍ତ ପରି ବହୁଥିଲା ଲହୁ। ତୋପା ଚନ୍ଦ୍ରକିରଣରେ ଲମ୍ବି ଯାଇଥିଲା ପରମାୟୁ ଦିଗ୍ବଳୟ ଡେଇଁ। କ୍ଷଣକ ପାଇଁ ମୁଁ ପୁଣି କ୍ଷଣକ ଉତ୍ତାରେ ବୁଝିଗଲି, ସେ ବି ଦିନ ନିଜକୁ କହିବେ କେତେ କ'ଣ କଥା ଅନ୍ୟ କେହି ନଥିବା ସମୟରେ। ସେ ବି ଦିନେ ସବୁଥିରୁ ଫେରି ଆସିବେ ଓ ଦେଖିବେ କେଉଁଠି କିଏ ନାହିଁ। ଯେତେବେଳେ ନିଜ ଭାଗ୍ୟ ମରିସାରି ଠିଆ ହୋଇଥାଏ, ସେ ବି ମୁଣ୍ଡ ପୋତି ପୋତି ଆଗେଇ ଚାଲିବେ ସର୍ବଶେଷ ଆତ୍ମହତ୍ୟା ଯାଏ।